ଆମେ ଏଠାରେ ଦୃଷ୍ଟିର ଅବିଚଳତା ଧର୍ମ ଉପରେ ଗୋଟିଏ ପରୀକ୍ଷା କରିବା। ଆମେ କୌଣସି ବସ୍ତୁକୁ ଦେଖିଲେ ବସ୍ତୁ ସମ୍ପର୍କରେ ଧାରଣା ଆମ ମସ୍ତିଷ୍କରେ 1/16 ସେକେଣ୍ଡ ସମୟ ପାଇଁ ରହିଯାଏ। ଅର୍ଥାତ୍ ସେ ସମୟ ମଧ୍ୟରେ ଆମେ ବସ୍ତୁକୁ ଭୁଲି ପାରିନଥାଉ। ଦୃଷ୍ଟିର ଏଭଳି ଧର୍ମକୁ ଦୃଷ୍ଟିର ଅବିଚଳତା ଧର୍ମ ବୋଲି କହନ୍ତି। ଏଠାରେ ଏକ ପଟାର ଗୋଟିଏ ପାର୍ଶ୍ୱରେ ଏକ ଶୁଆର ଚିତ୍ର ଅଙ୍କିତ ଅଛି ଏବଂ ପଟାର ଅନ୍ୟ ପାର୍ଶ୍ୱରେ ଗୋଟିଏ ପଞ୍ଜୁରୀର ଚିତ୍ର ମଧ୍ୟ ଅଙ୍କିତ ଅଛି। ଶୁଆ ଓ ପଞ୍ଜୁରୀ ଚିତ୍ର ପଟାର ଭିନ୍ନ ଭିନ୍ନ ପାର୍ଶ୍ୱରେ ଅଙ୍କିତ ଅଛି। ଏବେ ପଟାଟିକୁ ଘୁରାଇବା ଏବଂ କ'ଣ ହେଉଛି ଲକ୍ଷ୍ୟ କରିବା। ଜଣାପଡ଼ୁଛି ଶୁଆ ଓ ପଞ୍ଜୁରୀ ଚିତ୍ର ପଟାର ଗୋଟିଏ ପାର୍ଶ୍ୱରେ ହିଁ ଅଛନ୍ତି ଏବଂ ଶୁଆଟି ଯେପରି ପଞ୍ଜୁରୀ ମଧ୍ୟରେ ରହିଯାଉଛି। ଏପରି କାହିଁକି ହେଉଛି ଆମେ ତାର କାରଣ ବୁଝିବା। ମନେ କରନ୍ତୁ ଆମେ କେବଳ ଶୁଆର ଚିତ୍ର ହିଁ ଦେଖୁଛେ। ଏହି ଚିତ୍ର ଧାରଣା ଆମ ମସ୍ତିଷ୍କରେ 1/16 ସେକେଣ୍ଡ ସମୟ ପାଇଁ ରହିଯାଉଛି। ପଟାଟିର ଦ୍ରୁତ ଘୂର୍ଣ୍ଣନ ଯୋଗୁଁ ସେହି ସମୟ ମଧ୍ୟରେ ଆମର ଚକ୍ଷୁ ସମ୍ମୁଖରେ ପଞ୍ଜୁରୀର ଚିତ୍ର ମଧ୍ୟ ଚାଲି ଆସୁଛି। ଫଳରେ ଆମ ମସ୍ତିଷ୍କରେ ଉଭୟ ଚିତ୍ର ଧାରଣା ମିଶିଯାଇ ଏକ ମିଶ୍ରିତ ପ୍ରତିଛବି ସୃଷ୍ଟି ହେଉଛି ଏବଂ ଶୁଆଟି ଯେପରି ପଞ୍ଜୁରୀ ମଧ୍ୟରେ ରହିଯାଉଥିବାର ଏକ ଭ୍ରମ ଧାରଣା ଉତ୍ପନ୍ନ ହେଉଛି। ଆମ ଚକ୍ଷୁ ଓ ମସ୍ତିଷ୍କର ଏଭଳି ଧର୍ମକୁ ଦୃଷ୍ଟିର ଅବିଚଳିତ ଧର୍ମ ବୋଲି କହନ୍ତି।